ବର୍ତ୍ତମାନର ସବୁଠୁ ବଡ଼ ଖବର ଅଭିନେତ୍ରୀ କଙ୍ଗନା ରାଣାୱତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାର ଖବର ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ଜଣାଇଛନ୍ତି। ଗତ କିଛି ଦିନ ହେଲା ସେ ଏକ ବିବାଦିତ ବୟାନକୁ ନେଇ ତାଙ୍କର ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରି ଦିଆଯାଇଛି। କଙ୍ଗନା କହିଛନ୍ତି ଯେ ଗତ କିଛି ଦିନ ହେବ ତାଙ୍କ ଆଖି ସ୍ୱଳ୍ପ ଜଳିବା ଭଳିଆ ଲାଗିବା ସହ ଶାରୀରିକ ଦୁର୍ବଳତା ଅନୁଭବ କରୁଥିଲେ। ଗତକାଲି ପରୀକ୍ଷା କରିବା ପରେ ତାଙ୍କର ଟେଷ୍ଟ ପଜିଟିଭ୍ ଆସିଥିଲା। ବର୍ତ୍ତମାନ ସେ ନିଜକୁ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି। ବର୍ତ୍ତମାନ ବଡ଼ ଖବର ଆପଣମାନେ ଦେଖୁଛନ୍ତି, ଅଭିନେତ୍ରୀ କଙ୍ଗନା ରାଣାୱତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ସେ ଏହା ଜଣାଇଛନ୍ତି। ବର୍ତ୍ତମାନ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ଆଇସୋଲେଟ୍ କରିଛନ୍ତି।